ହେଲା ବଗଡ଼ା ପଞ୍ଚାୟତରେ ଚବିଶଟା ୱାର୍ଡ଼ ଆମେ ଦେଲୁ ରୁହ ଆମର ହେଲା ଚବିଶଟା ୱାର୍ଡ଼ ଆମେ ଆମ ଦଶ ନମ୍ବର ୱାର୍ଡ଼ରେ ଆମେ ଦେଲୁ ହାଏଷ୍ଟ ଲିଡ୍ ଗଣେଶର ବେହେରା ହାରିଗଲା ଶଶିଭୂଷଣ ଜିତିଲା ଆମକୁ ସେ କ'ଣ ଦେଇଛନ୍ତି କିଛି ଦେଇନାହାନ୍ତି ଶଶିଭୂଷଣ କିଛି ଦେଇନାହାନ୍ତି ଶଶିଭୂଷଣ ଏମ୍ ଏଲ୍ ଏ ଆମକୁ କିଛି ଦେଲେନି ଆଜି ଆମର ଯେତେବେଳେ ବଗଡ଼ା ପଞ୍ଚାୟତରେ ଆମର ହେଲେ ସ୍କୁଲ ହେଲା ଆମର ହେଲେ ହାଇସ୍କୁଲ ହେଲା ଏମ୍ ଏଲ୍ ଏ ହେଲା